ହରେ କୃଷ୍ଣ। ସାଙ୍ଗମାନେ, ଆପଣଙ୍କ ମନରେ କ'ଣ ପାଇଁକି ଖରାପ ଧାରଣା ଆସେ, ଖରାପ ଚିନ୍ତାଧାରା ଆସେ ଆପଣ ଜାଣିଛନ୍ତି କି ସାଙ୍ଗମାନେ? ଯଦି ମନକୁ ସନ୍ତୁଳିତ କରିବା ଆପଣ ଶିଖିନାହାନ୍ତି, ତାହେଲେ ଆପଣ ଭବିଷ୍ୟତ ଜୀବନ ନିହାତି ଖରାପ ହୋଇଯିବ। ଆପଣ କୌଣସି ଜିନିଷ ଚାହିଁଲେ ବି କରିପାରିବେ ନାହିଁ। ଯଦି ଆପଣ ଭାବନାକୁ ଖରାପ ଭାବନାକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆପଣ ଅସୁବିଧା ପଡ଼ିବାରେ ନିହାତି ଧାର୍ଯ୍ୟ। ତ ଏ ବିଷୟରେ ଗୋଟେ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଏକଥା ଜଣେ ବୌଦ୍ଧ ଭିକ୍ଷୁ ଆଉ ଜଣେ ଯୁବକ ମଧ୍ୟରେ ପଚରାଗଲା ଯେ ଜଣେ ଯୁବକ ପଚାରିଲେ ଯେ କାହିଁକି ମୋ ମନ ଅସ୍ଥିର ରହୁଛି, କୌଣସି କାମକୁ କଲାବେଳକୁ ମୋତେ ମନ ଲାଗୁନାହିଁ ଏବଂ ଅସ୍ଥିର ରହୁଛି ମନ। ତ କାମ ଏବଂ ବାସ୍ନା ଆଡ଼କୁ ମୁଁ କାହିଁକି ମୁହାଁଇ ଯାଉଛି, କ'ଣ ପାଇଁ ମୋ ମନର ଏଇ ଅସ୍ଥିରତା ଆପଣ କହିବେ କି ଗୁରୁଦେବ? ବୌଦ୍ଧ ଭିକ୍ଷୁ ହସିକରି କହିଲେ ଯେ କାମ ବାସ୍ନା କ'ଣ, ପ୍ରଥମେ ଜାଣନ୍ତୁ ତାକୁ। ଏହା କହି ବୌଦ୍ଧ ଭିକ୍ଷୁ କହିଲେ ଯେ ବୌଦ୍ଧ ଭିକ୍ଷୁ ଜଣକ ଯୁବକଙ୍କୁ କହିଲେ ଯେ ଏହା କୌଣସି ଖରାପ ଜିନିଷ ନୁହଁ। ଆପଣ ଜାଣିଛନ୍ତି ଯେ ବୌଦ୍ଧ ଭିକ୍ଷୁ ଆପଣ ଜାଣିଛନ୍ତି କି ଯେ କାମ ବାସ୍ନା କ'ଣ? ତ ବୌଦ୍ଧ ଭିକ୍ଷୁ ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ ତେ ମୁଁ ଜାଣିନି ଏହା କ'ଣ, କିନ୍ତୁ ମୁଁ ଜାଣିଛି ଏହା ବହୁତ ଖରାପ ଜିନିଷ। ବୌଦ୍ଧ ଭିକ୍ଷୁ କହିଲେ ଏହା ଆକ୍ଚୁଆଲି ଏକ ପ୍ରାକୃତିକ ଜିନିଷ, କୌଣସି ଖରାପ ଜିନିଷ ନୁହଁ। ଆମ ଜୀବନରେ ଏହାକୁ ଯଦି ଠିକ୍ ଜିନିଷରେ ଲଗାଇବା, ତାହେଲେ ଇଏ ବହୁତ ଆଗକୁ ଆମକୁ ନେଇଯାଇପାରିବ। ପ୍ରକୃତିର ସବୁ ଜିନିଷ କୌଣସି ଭଲ ଜିନିଷରେ ହିଁ ଲାଗିଯାଏ, କୌଣସି ଭଲ ରାସ୍ତାରେ ହିଁ ଲାଗେ। ଏହା କୌଣସି ଖରାପ ଜିନିଷ ନୁହଁ। ଯଦି ଆପଣଙ୍କର ଏହା ଆବଶ୍ୟକତା ଅଛି, ତାହେଲେ ଏହା ପ୍ରକୃତିରୁ ହିଁ ଉତ୍ପନ୍ନ ହୁଏ ଏବଂ ପ୍ରକୃତିରୁ ହିଁ ଏହା ସମାପ୍ତ ମଧ୍ୟ ହୁଏ। ଏହା ହେଉଛି ଗୋଟେ ସ୍ୱାଭାବିକ ଜିନିଷ। ଯଦି ଏହା ଶାରୀରିକ ହୁଏ, ସେଇଟା ଆମର କାମ ବାସନା ଆଡ଼କୁ ନେଇନିଏ। ଯଦି ଆମର ଧନର ଆବଶ୍ୟକତା ଅଛି, ତାହେଲେ ଏହା ମଧ୍ୟ ଆମର ଗୋଟେ ପ୍ରକାର ଲୋଭକୁ ବୁଝାଏ। ଯଦି ଏହା ଆମର କୌଣସି ଜିନିଷକୁ ଆକର୍ଷଣ କରେ, ସେ ମଧ୍ୟ ଆମକୁ କାମ ବାସନାର ଏହା ମଧ୍ୟ ଗୋଟେ ରାସ୍ତା। ତ କହିବାକୁ ଚାହିଁବି ବୁଝିଗଲେ ଯେ କାମ ବାସନା କ'ଣ ଏବଂ ଏହାଠୁ କିପରି ନିବୃତ୍ତ ହେବେ। ଏବଂ ପଚାରିବାକୁ ଲାଗିଲେ ଯେ ଏହା କେଉଁଠୁ ଆସେ, କାମ ବାସନାଟା କେଉଁଠୁ ଆସେ? ବୌଦ୍ଧ ଭିକ୍ଷୁ କହିଲେ ଯେ ଏହା କୌଣସି ଠାରୁ ଆସେ ନାହିଁ, ଏହା ଆମ ମନ ଭିତରେ ହିଁ ଅଛି। ଏହାର ଉପସ୍ଥିତି ନିତାନ୍ତ ଜରୁରୀ, କାରଣ ମାନବ ଜାତିର ବିସ୍ତାର ପାଇଁ ଏହାର ଆବଶ୍ୟକତା ବହୁତ। ଯୁବକ କହିଲେ ଯଦି ଏହାର ଆବଶ୍ୟକତା ବହୁତ ଏବଂ ଆମ ଭିତରେ ଅଛି, ତ ଲୋକ ଏହାକୁ ଖରାପ କ'ଣ ପାଇଁ କହୁଛନ୍ତି? ବୌଦ୍ଧ ଭିକ୍ଷୁ କହିଲେ ଏହା ହେଉଛି ଲୋକଙ୍କର ସମସ୍ୟା ଯେ କାମ ବାସନାକୁ ଖରାପ କହୁଛନ୍ତି ଏବଂ ନିଜେ ଏହାକୁ କ'ଣ ପ୍ରେମ କରୁଛନ୍ତି ଏବଂ ପ୍ରେମକୁ ବରକରାର ରଖିବା ପାଇଁ, ଆଗକୁ ନେବା ପାଇଁ ତା ପଛରେ ଲାଗିଯାଉଛନ୍ତି। ମଧ୍ୟ ଗୁରୁ କହିଲେ ଯେ ସମସ୍ତ ଜୀବଜନ୍ତୁଙ୍କ ଠାରେ କାମ ବାସନା ଆସେ, କିନ୍ତୁ ସେମାନେ ନିଜର କାମ ବାସନାଟିକୁ ନିଜର ବଂଶ ବୃଦ୍ଧି କରିବା ପାଇଁ ଉପଯୋଗ କରିଥାନ୍ତି, କିନ୍ତୁ ମାନବ ଏହାର ଦୁରୁପଯୋଗ କରିଥାନ୍ତି। ଗୁରୁ କହିଲେ ଯେ ଜୀବଜନ୍ତୁ କରୁଥିବା ବଂଶ ବୃଦ୍ଧି ଖରାପ ନା ଭଲ? ଯୁବକ କହିଲେ ମୁଁ ଜାଣିନି, ଆପଣ କୁହନ୍ତୁ। ବୌଦ୍ଧ ଭିକ୍ଷୁ କହିଲେ ସେମାନେ ନିଜର ସନ୍ତାନ ସନ୍ତତି ପାଇ ଏହାକୁ ଉପଯୋଗ କରନ୍ତି, କିନ୍ତୁ ଆନନ୍ଦ ପାଇଁ ଏହାକୁ ବ୍ୟବହାର କରନ୍ତି ନାହିଁ। ଠାକୁର ଜୀବଜନ୍ତୁକୁ ଏତେ ବୁଝିବାର କ୍ଷମତା ଦେଇନାହାନ୍ତି ଯେ ସେମାନେ ନିଜର ଆନନ୍ଦ ପାଇଁ ଏହି କାମ ବାସନାକୁ ଉପଯୋଗ କରିବେ, କିନ୍ତୁ ନିର୍ବୋଧ ମଣିଷ ଏହାକୁ ବ୍ୟବହାର ନିଜର ଆନନ୍ଦକୁ ବଢ଼ାଇବା ପାଇଁ କରିଥାଏ ଏବଂ ଆଗକୁ ଯାଇ ନିହାତି ହଇରାଣ ହୁଏ, ଅସୁବିଧାର ସମ୍ମୁଖୀନ ହୋଇଥାଏ। ମଣିଷ ନିଜର ବୁଦ୍ଧି ବଳରେ ପ୍ରକୃତିରୁ ଆସିଥିବା ସମସ୍ତ ଜିନିଷକୁ ନିଜର ସୁଖ ସୁବିଧା ପାଇଁ ବ୍ୟବହାର କରିଥାଏ। ଏବଂ ଯୁବକ ପଚାରିଲେ ଏହା ଆପଣ ଉପରେ ଖରାପ ପ୍ରଭାବ କାହିଁକି ପକାଇଥାଏ? ଏହା ଆମ ଉପରେ କ'ଣ ପାଇଁ ଖରାପ ପ୍ରଭାବ ପକାଇଥାଏ? ବୌଦ୍ଧ ଭିକ୍ଷୁ କହିଲେ ଯେ ଧ୍ୟାନ ଦେଇ ଶୁଣ, ମୁଁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଯେ କ'ଣ ପାଇଁ ଏହା ଆମ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଏହା ନକାରାତ୍ମକ ଚିନ୍ତାଧାରା ଆମକୁ ଦେଇଥାଏ। ଗୋଟାଏ ଗ୍ରାମରେ ଗୁରୁ ଶିଷ୍ୟ ରହୁଥିଲେ ଏବଂ ଜଣେ ଶିଷ୍ୟ ସର୍ବଦା ନିକଟସ୍ଥ ଏକ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଯାଏ ଏବଂ ସବୁଦିନ ଯିବା ବାଟରେ ଗୋଟେ ନଦୀ ପଡ଼େ ଏବଂ ସିଏ ଏକଦା ଦେଖିଲେ ଯେ ଜଣେ ବାଳକ ଗୋଟେ ଗଛ ମୂଳରେ ଛିଡ଼ା ହୋଇ ଦେଖୁଛି ଯେ କିଛି 15 ବର୍ଷର 16 ବର୍ଷର ମହିଳାମାନେ ସେଠାରେ ଗାଧୋଉଛନ୍ତି ଏବଂ ଏହା ଶିଷ୍ୟଟି ଦେଖିଲା ଏବଂ ସେ ଯୁବକ ପାଖକୁ ଗଲା। ତ ଯୁବକକୁ ପଚାରିଲା ଯେ ଆପଣ କ'ଣ ଦେଖୁଛନ୍ତି?
ତ ସେ ଯୁବକ କହିଲା ହସିକରି ଯେ ଆପଣ କିଛି ଦେଖିପାରୁନାହାନ୍ତି, ଦେଖନ୍ତୁ ସେ ନଦୀ କୂଳରେ କିଛି ବାଳିକା ଗାଧୋଉଛନ୍ତି। ତ ଶିଷ୍ୟ ଜଣକ କହିଲେ ହଁ ଏହା ମୁଁ ମଧ୍ୟ ଦେଖିପାରୁଛି କିଛି ବାଳିକା ଗାଧୋଉଛନ୍ତି। ତ ସେ କହିଲା ଯେ ଆପଣ ଖାଲି ଗାଧୋଇବାର ଦେଖୁଛନ୍ତି ଜିନିଷ, କିନ୍ତୁ ତା ଆଗ ଜିନିଷ କିଛି ଦେଖିପାରୁନାହାନ୍ତି। ଦେଖନ୍ତୁ ସିଏ ତାଙ୍କର କହିଲେ ଯେ ଆପଣ ଭଲ ଭାବରେ ଦେଖନ୍ତୁ, କିଛି ବାଳିକା ସେଥିରେ ଗାଧୋଉଛନ୍ତି ଏବଂ ତାଙ୍କର ପତଳା ଅଣ୍ଟାଙ୍କୁ ଦେଖନ୍ତୁ, ତାଙ୍କର କୋମଳ ଶରୀରକୁ ଦେଖନ୍ତୁ, ଆପଣ ବୁଝିଯିବେ ଯେ କ'ଣ ଆପଣ ଦେଖିପାରୁଛନ୍ତି। କିଛି ସମୟ ମଧ୍ୟରେ ଶିଷ୍ୟ ମଧ୍ୟ ଏହାକୁ ଦେଖିବାକୁ ଲାଗିଲେ ଏବଂ ସବୁବେଳେ ଦେଖିବାକୁ ଲାଗିଲେ ଏବଂ ସେ ମଧ୍ୟ କାମନା ବାସନାର ଯେଉଁ ଦୃଶ୍ୟ ନିଜ ଭିତରେ ଉଙ୍କି ମାରିଲା ତାଙ୍କର, ଏବଂ ସେ ମଧ୍ୟ ସବୁବେଳେ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ବାହାରି ଯାଆନ୍ତି ଏବଂ ସେଇ ଗଛ ମୂଳେ ସେଇ ଯୁବକ ସହିତ ମିଶି ଏଇ ଯେଉଁ ମହିଳାମାନଙ୍କୁ ଦେଖିବାକୁ ଲାଗନ୍ତି। ତ ତାଙ୍କର କୌଣସି ଶିକ୍ଷା ଗ୍ରହଣରେ ମନେ ଲାଗେ ନାହିଁ ଏବଂ ସିଏ ଅନ୍ୟମନସ୍କ ସବୁବେଳେ ରୁହନ୍ତି। ଏହା ଦେଖି ତାଙ୍କ ନିଜର ଗୁରୁ କହିଲେ ଯେ ଶିଷ୍ୟ, ତମେ ଭିକ୍ଷା ମାଗି ଯାଉଛ, ଆଜି ମୁଁ ତୁମ ସାଥିରେ ଯିବି। ତ ଶିଷ୍ୟ ମନା କଲେ, କହିଲେ ଆଜ୍ଞା ଆପଣ ଯାଆନ୍ତୁ ନାହିଁ, କାହିଁ କଷ୍ଟ କରିବେ, ମୁଁ ନିଜେ ହିଁ ଯାଇ ନେଇ ଆସିବି। କିନ୍ତୁ ଏହା ଗୁରୁଙ୍କୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଏବଂ ସିଏ ଶିଷ୍ୟର ପଛେ ପଛେ ଗଲେ ଏବଂ ଦେଖିଲେ ଯେ ଗୋଟେ ଗଛ ମୂଳରେ ଜଣେ ବାଳକ ଛିଡ଼ା ହୋଇଛନ୍ତି, ତା ସାଥିରେ ଶିଷ୍ୟ ମଧ୍ୟ ମିଶିଗଲେ ଏବଂ ନଦୀ ଆଡ଼କୁ ଅବଲୋକନ କଲେ। ଦେଖିଲେ ଯେ କିଛି ମହିଳା ସେଥିରେ ଗାଧୋଉଛନ୍ତି ଏବଂ ଗୁରୁ ଯାଇ ତାଙ୍କ ପଛରେ ଛିଡ଼ା ହୋଇପଡ଼ିଲେ ଏବଂ ଶିଷ୍ୟଙ୍କୁ ପଚାରିଲେ, ଶିଷ୍ୟ ଏମିତି କାହିଁ କରୁଛ, କ'ଣ ଆପଣ ପାଉଛନ୍ତି ଏଥିରେ? ତ ଶୁଣି ସେ ଅଲଗା ବାଳକ ଜଣକ ସେଠୁ ଚାଲିଗଲେ ଦୌଡ଼ି ଏବଂ ଗୁରୁ ପଚାରିବା ଭିତରେ ଶିଷ୍ୟ ବହୁତ ଲଜ୍ଜିତ ହେଲେ ଏବଂ ତଳକୁ ମୁହଁ ପୋତି ଡରି ଡରି ଚୋରଙ୍କ ପରି କହିଲେ ଯେ ମୋର କୌଣସି ଦୋଷ ନାହିଁ, ଏଇ ଯେଉଁ ବାଳକ ଥିଲେ ସିଏ ମୋତେ ଦେଖିବା ପାଇଁ କହିଥିଲେ ଏବଂ ମୁଁ ସେଥିପାଇଁ ଦେଖୁଛି। ତ ଏହା କହି ତାଙ୍କର ମୁଣ୍ଡରୁ ଝାଳ ବାହାରି ପଡ଼ିଲା ଏବଂ ମତହସ୍ତ ହୋଇ ବସି ପଡ଼ିଲେ ଗୁରୁଙ୍କ ପାଦ ତଳେ। କହିଲେ ଏମିତି କାମ ମୁଁ କେବେ ବି କରିବି ନାହିଁ ଏବଂ ଗୁରୁ କହିଲେ ଯେ କୁସଙ୍ଗତ ସାଥିରେ ରହିଲେ, କୁସଙ୍ଗତ କଲେ ଆପଣଙ୍କୁ ଏଭଳି ହିଁ ଗୁରୁ ପାଖରେ କ୍ଷମା ମାଗିବାକୁ ପଡ଼ିବ ଏବଂ ଲଜ୍ଜିତ ହେବାକୁ ପଡ଼ିବ। ତେଣୁକରି ନିଜର ହିତାହିତ ଜ୍ଞାନକୁ ନ ହଜାଇ ସର୍ବଦା ଭଲ ସାଙ୍ଗ ଏବଂ ସତ୍ ସଙ୍ଗ ରହିଲେ ଆପଣ ଜୀବନରେ ଉନ୍ନତି ଆଡ଼କୁ ଯାଇପାରିବେ। ତ ଏଇ ଯେଉଁ ଷ୍ଟୋରି ମାଧ୍ୟମରେ, ଏଇ ଯେଉଁ କାହାଣୀ ମାଧ୍ୟମରେ ବୌଦ୍ଧ ଭିକ୍ଷୁ ନିଜର କେମିତି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରିବେ ବିଷୟରେ କହିଲେ, ସେ ମଧ୍ୟ ସେଇ ଜିନିଷ ଆମ ଜୀବନରେ ଆପଣେଇ ନେଲେ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏମିତି ଆପଣ ଛୋଟ ଛୋଟ ଭିଡ଼ିଓ